ब्रेक पर पुणि थरे स्वागत केन्द्रापड़ा सदर थाना खसा पड़िया निकट रो मिलिसि मृतदेह मृतक जनक खसा पड़िया ठाकुर हाटर शारदा प्रसाद नायकंकर बोली जना पड़िछि। गणेश भसाणी सारी घर को फेरुथिबा शारदा शौच हेबा को जाइथिबा कहि बाहर को जाइथिले। दीर्घ समय धरि घर को न फेरिबारु तांको खोजा खोजी करथिले परिवार लोके। तेबे सकाळे घर पाख पोखरी रास्तारे तांको मृतदेह मिलिथिला। ସେ ତ ବହୁତ ଗରିବ ଶ୍ରେଣୀର ଲୋକ, ଖଟିକିଆ ଲୋକ। ସେ କାଲି ରାତ୍ର 10ଟାରୁ 10:30 ଭିତରେ ଘରେ ଝାଡ଼ା ଯିବା କଥା କହି ଘରୁ ଆସିଲେ। ଘରୁ ଆସିଲା ପରେ ସେ ବହୁତ ରାତି ହେଲା ପରେ ସେ ଆଉ ତାକୁ ଯେତେବେଳେ ଘରୁ ନ ଫେରିଲା ତାଙ୍କ ଘର ଲୋକ ବହୁତ ଆଡ଼େ ଖୋଜାଖୋଜି କଲେ। ଖୋଜାଖୋଜି କଲାବେଳୁ ଆଜି ସକାଳ 6:30 ସମୟରେ ଗୋଟେ ଗଡ଼ିଆ ଦେହରେ ସେ ଭାସୁଥିବା ଅବସ୍ଥାରେ ଦୃଶ୍ୟମାନ ହେଲା ଏବଂ ତାଙ୍କ ଫ୍ୟାମିଲି ଲୋକ ଆସି ତାକୁ ଉଦ୍ଧାର କରିକି ଦେଖିଲା ବେଳକୁ ସେ ମୃତ୍ୟୁବରଣ କରିଛନ୍ତି। ପିଲାମାନେ ଡାକିଲେ ମୋତେ ଏଠି ଆସି ପଡ଼ିଛନ୍ତି, ମୁଁ ଆଉ କିଛି ଜାଣିନି, ଆଉ କ'ଣ କ'ଣ କହିବି, ଆଉ ମୋ ଟଙ୍କା ଜିନିଷ କ'ଣ, ଆଉ ମୁଁ ଭାଇବି ନା ମୋ ଛୁଆ ଆଉ ବାପା ଭାଇବେ, ମୋ ଛୁଆ ବାପା ଭାଇବେ, ଆପଣ ଆପଣ ଆଉ କେହି ନାହାନ୍ତି, ମୋ ଛୁଆ ବାପା ଫେରି ଆସିବ। ନୃଶଂସ ପାଲଟିଲେ ମହିଳା, ଆଖି ତାଡ଼ି ତଣ୍ଟି କାମୁଡ଼ି ଅନ୍ୟ ଜଣେ ମହିଳାକୁ ହତ୍ୟା କଲେ ମହିଳା ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କାଞ୍ଜିରି ଡାୟାର ଟୋଲିରେ। ଅଭିଯୋଗ ମୁତାବକ ସୁଗନ ତୁରୀଙ୍କ ସହ ପଡ଼ୋଶୀ ସୁମିତ୍ରା ତୁରୀଙ୍କ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ସୁମିତ୍ରା ପଡ଼ୋଶୀ ସୁଗମଙ୍କ ବେକକୁ କାମୁଡ଼ି ହତ୍ୟା କରିଥିଲେ। ହାତୀବାରୀ ପୋଲିସ ଖବର ପାଇ ଅଭିଯୁକ୍ତ ସୁମିତ୍ରାଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ହାଟ ପଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଭଅଁରପୁର ପଞ୍ଚାୟତ ମଧ୍ୟପୁର ଶରତ ପଣ୍ଡା ବୋଲି ଜଣାପଡ଼ିଛି। ହାଟ ପଡ଼ିଆରେ ବିଶ୍ରାମ ନେଉଥିବା ବେଳେ ତାଙ୍କର ରକ୍ତବାନ୍ତି ହୋଇଥିଲା, ପରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରସ୍ଥିତ ଜାମପାଲିଠାରେ ବିଜୁ ଜନତା ଦଳର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପାଇଁ ନବନିଯୁକ୍ତ ପର୍ଯ୍ୟବେକ୍ଷକ ତଥା ସୁକିନା ବିଧାୟକ ପ୍ରୀତି ରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଛି। ଆଗାମୀ ପୌର ନିର୍ବାଚନ ସମ୍ପର୍କରେ ବିଶଦ ଆଲୋଚନା ହୋଇଥିବା ବେଳେ ଦଳକୁ ମଜବୁତ କରିବାକୁ ସମସ୍ତ ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଭା ଜିତେନ୍ଦ୍ର ଦାସ, ସୁନିତା ବିଶ୍ୱାଳ ଓ ରାଜଗାଙ୍ଗପୁର କୁତୁରା ଲାଠିକଟା ବ୍ଲକର ବରିଷ୍ଠ କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ଆଜି ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ଆଜି ପୁରା ମିଟିଂରେ ଆଜି ବସିଥିଲେ, ଧନ୍ୟବାଦ ଜଣାଉଛି ଆପଣମାନେ ସମସ୍ତଙ୍କୁ। ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସମସ୍ତ ଲିଡ଼ର୍ସ ଆଜି ଉପସ୍ଥିତ ଥିଲେ। ଆଲୋଚନା ହୋଇଛି ଆଜି ଆମ ଦଳର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି, ଆଜି କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ, ସମସ୍ତ ମେମ୍ବରସିପ୍ ଡ୍ରାଇଭ୍କୁ ଆହୁରି ଆମେ କେମିତି ତାକୁ ମେମ୍ବରସିପ୍ ଡ୍ରାଇଭ୍କୁ ସରିଲା ପରେ ଡାଟା ଏଣ୍ଟ୍ରି କାମ କେମିତି ୱେବ୍ କାଷ୍ଟିଂ କରିବୁ, ସେ ଦିଗରେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହୋଇଛି। ଦାୟିତ୍ୱ ନେଇଛନ୍ତି ସବୁ ପଞ୍ଚାୟତ ୱାଇଜ୍ ୱାର୍ଡ଼ ୱାଇଜ୍ ଦାୟିତ୍ୱ ନେଇଛନ୍ତି, ତାକୁ କିଭଳି ଭାବରେ ତାକୁ ଆଗାମୀ ଦିନରେ ଆହୁରି ତାକୁ ତ୍ୱରାନ୍ୱିତ କରିକି ସେ କାର୍ଯ୍ୟକ୍ରମକୁ ସରେଇବୁ, ସେ ଦିଗରେ ଯେ ଆଲୋଚନା ହୋଇଛି। ନାଇଁ ତୁରନ୍ତ ସମସ୍ତେ ପ୍ରତ୍ୟେକ ୱାର୍ଡ଼ରୁ 4-4 ଜଣ ନାଁ ଦେବେ, ନାଁ ଦେଲା ପରେ ସେ କାର୍ଯ୍ୟକ୍ରମକୁ ସମସ୍ତେ ବହି ଇସ୍ୟୁ ହେବ ସେ ଅନୁସାରେ ତାପରେ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ ମ୍ୟୁନିସିପାଲିଟିରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଲୋକଦୃଷ୍ଟି କଲେଜ ପରିସରରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଅଶୋକ ବାରିକ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଖଡ଼ିଆଳ ବ୍ଲକ ଶିକ୍ଷାଧିକାରୀ ଜଗଦୀଶ ପ୍ରସାଦ ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ଏଥିରେ ବିଶେଷ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ପଞ୍ଚାୟତରେ ଭୋଟର ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ତହସିଲଦାର ସୟଦ ଇସାକା ମଦିନା ଓ ସରପଞ୍ଚ ବଳଭଦ୍ର ପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ସୁବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ରାଲି ମୋହନଗିରିରେ ପରିକ୍ରମା କରିଥିଲା। ଭୋଟର ସଚେତନତା ରହିବା ସହ ନୂତନ ପରିଚୟପତ୍ର ପାଇଁ ଆବେଦନ କରାଯିବା ନେଇ ସଚେତନତା କରାଯାଇଥିଲା।
ସୁନ୍ଦରଗଡ଼ର ଅଗ୍ରଣୀ ସାମାଜିକ ସଂଗଠନ ଆଖି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ ସଦସ୍ୟ ଯୋଗଦାନ ସହ ନୂତନ କୋର୍ କମିଟି ଗଠନ ଏବଂ ଆପତ୍ତିଜନକ କମିଟି ଗଠନ କରାଯାଇଛି। ଲାଠିକଡ଼ା ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା, ଡକ୍ଟର ମଞ୍ଜୁ ଶର୍ମା ମହାପାତ୍ର, ଡକ୍ଟର ରାହାସ ବିହାରୀ ମହାପାତ୍ର ପ୍ରମୁଖ ନୂଆ ସଦସ୍ୟ ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଅବିନାଶ ଶୁକ୍ଲା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏବଂ ଆଜି ଆମର ଗୋଟେ ପ୍ରୋଗ୍ରାମ କରାଯାଇଥିଲା କି କିଛି ମେମ୍ବର୍ସ ନ୍ୟୁ ମେମ୍ବର୍ସ ଆମ ସାଙ୍ଗରେ ସାମିଲ ହେବେ ବୋଲି, ତ ସେଇଥିରୁ ଆମର ଅଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସର ପ୍ରଜ୍ଞା ପରମିତା ଜେନା ଏବଂ ଅନିଲ ପାତ୍ର ଏମିତି, ଏବଂ ପ୍ରଶାନ୍ତ କୁମାର ସାମର ଜଣେ ଟିଚର, ଏବଂ କନକ ମଞ୍ଜରୀ କଲେଜର ଅଧ୍ୟାପକ ମନୋଜ ଦଳେଇ, ଏମିତି କିଛି ବୟୋଜ୍ୟେଷ୍ଠ ଲୋକମାନେ ଆମ ସାଙ୍ଗରେ ଆଜି ସାମିଲ ହେଉଛନ୍ତି ଆଖି ଅନୁଷ୍ଠାନ ସାଙ୍ଗରେ ସମାଜର ଡେଭଲପମେଣ୍ଟ ପାଇଁ, ସମାଜର କିଛି ଉନ୍ନତିମୂଳକ କାମ ପାଇଁ। ତ ସେ ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ସଭା କରାଯାଇଥିଲା, ସମସ୍ତଙ୍କ ସାମ୍ନାରେ ନ୍ୟୁ ମେମ୍ବର୍ସ ଚୟନ କରାଗଲା ଏବଂ ଆଲୋଚନା କରାଯାଇଛି। ଆମର ପ୍ରସଙ୍ଗ ଥିଲା ସରକାରୀ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଯେମିତି ଅବହେଳିତ ଅବସ୍ଥାରେ ରୋଗୀମାନେ ଆସୁଛନ୍ତି ଆଉ ସେମାନଙ୍କୁ କିଛି ମେଣ୍ଟାଲ ପେସେଣ୍ଟମାନଙ୍କୁ ଭୋଗେଇ ଦିଆଯାଉଛି ଆଉ ସେମାନେ ଭାଗି ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରପର୍ ୱେରେ ଯେଉଁ ଟ୍ରିଟମେଣ୍ଟ କରିବା କଥା ସେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ଏବଂ ସେମାନଙ୍କୁ ରଖିବା ପାଇଁ ବି କୌଣସି ଭଲ ଜାଗା ବି ନାହିଁ। ହରିୟାଣାରେ ନିର୍ବାଚନ ବିଗୁଲ ବଜାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋହତକ ଗସ୍ତରେ ଯାଇ ଏକ ମେଗା ରାଲିରେ ଯୋଗ ଦେଇଛନ୍ତି। 100 ଦିନର NDA ସରକାରର ରିପୋର୍ଟ ଲୋକଙ୍କ ସାମ୍ନାରେ ରଖି ବିକାଶର ସୁନେଲି ସ୍ୱପ୍ନ ଦେଖାଇଛନ୍ତି ମୋଦି। ଧାରା 370 ଉଚ୍ଛେଦ, ଚନ୍ଦ୍ରଯାନ, ଅର୍ଥନୀତି ପ୍ରମୁଖ ମୁଦ୍ଦାରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମୋଦି ବଖାଣିଥିଲେ। କାଶ୍ମୀର ଉପତ୍ୟକାରେ ଫେରୁଛି ଶାନ୍ତି, ସ୍ଥିତି ସ୍ୱାଭାବିକ ରହିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ କାଶ୍ମୀର ଭାଲିରେ ଶାନ୍ତିର ଚିତ୍ର ସମସ୍ତଙ୍କୁ ଖୁସି ଆଣିଦେଇଛି। ବର୍ତ୍ତମାନ ଦିନବେଳା କଟକଣାକୁ ହଟାଇ ଦିଆଯାଇଥିବା ବେଳେ ରାତିବେଳା କଟକଣାକୁ କୋହଳ କରାଯାଇଥିବା ଜଣାପଡ଼ିଛି। ଲୋକଙ୍କୁ ସଚେତନ କରାଇବାକୁ ବାଇକ୍ରେ ଯାତ୍ରା, 2 ମହିଳା ସାରା ଦେଶ ବୁଲୁଛନ୍ତି ଲୋକଙ୍କୁ କ୍ୟାନ୍ସର ଉପରେ ସଚେତନତା କରାଇବାକୁ। ସର୍ଭାଇକାଲ ଓ ସ୍ତନ କର୍କଟ ସମ୍ବନ୍ଧରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏହି 2 ମହିଳା। ଅଲ୍ ଇଣ୍ଡିଆ ମୋଟର ସାଇକେଲ ରାଇଡ୍ ନାମରେ ଏହି ଭିଜନ ନେଇ ସେ ସମସ୍ତ ଲୋକଙ୍କୁ ଭେଟୁଛନ୍ତି। ବାଙ୍ଗାଲୋରରୁ ଆରମ୍ଭ କରିଥିବା ଏହି ବାଇକ୍ ଯାତ୍ରା ଏବେ ଗୁଜରାଟରେ ପହଞ୍ଚିଛି। मुझे मेरा बचपन से पैशन था, मुझे ये हमेशा से मतलब बचपन से चाइल्डहुड ड्रॉइंग था कि ऑल इंडिया मोटरसाइकिल राइड करनी है। और दूसरा ये है कि हमारे देश में ब्रेस्ट एंड सर्वाइकल कैंसर से बहुत ज़्यादा डेथ्स हो रही है। तो तकरीबन ब्रेस्ट एंड सर्वाइकल कैंसर से वर्ल्ड का बल्कि टोटल डेथ 25% इंडिया अकेले कंट्रीब्यूट करता है। तो इसकी अवेयरनेस इसलिए ज़रूरी है क्योंकि हम भी अपने WHO में भी हम इंडिया रिप्रेजेंट करती है। तो स्टैटिस्टिक्स अगर अवेयरनेस से कम होती है, इसका लेवल कम होता है। अभी तकरीबन हमारे देश में 1.5 लाख मौतें सिर्फ ब्रेस्ट कैंसर से हो रही है और 90,000 डेथ सर्वाइकल कैंसर से हो रही है। तो अगर हम अवेयर करते हैं लोगों को, ये लेडीज़ में एक्चुअली प्रॉब्लम होती है, ब्रेस्ट कैंसर जो है वो ऑलमोस्ट 99% सिर्फ लेडीज़ में होती है, 0.01% लाइक मेल में होती है, और सर्वाइकल कैंसर तो सिर्फ लेडीज़ में है। तो अगर हम इसको अवेयर करते हैं, लोगों को पता चलेगा इसके बारे में क्या है, अर्ली डिटेक्शन एंड स्क्रीनिंग से लोग डॉक्टर को कंसल्ट करेंगे, हम साइन एंड सिम्टम्स बताएंगे कि क्या है, इससे क्या लक्षण हो रहे हैं, अगर आपको ऐसा कुछ हो रहा है तो आपको गायनेकोलॉजिस्ट को जाके कंसल्ट करना है। ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ବ୍ଲକରେ ଧୁମଧାମରେ ଏହା ପାଳିତ ହୋଇଛି। ଭାଇର ମଙ୍ଗଳ ମନାସି ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିଥାଏ ଭଉଣୀ। ଗାଁରୁ ସହର ସବୁଠି କୁଆଁରୀମାନେ ସକାଳୁ ଫୁଲ ତୋଳିବାଠାରୁ ସନ୍ଧ୍ୟାରେ ମଙ୍ଗଳା ଉପାସନା ପର୍ଯ୍ୟନ୍ତ ବ୍ୟସ୍ତ ରହିଥାନ୍ତି। ତେବେ ଶେଷ ଦିନରେ ଉପବାସ ରହି ମଙ୍ଗଳା ଉପାସନା କରିବାର ବିଧି ରହିଥାଏ। ସମୃଦ୍ଧ ଓଡ଼ିଶା ପକ୍ଷରୁ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଖୁଦୁରୁକୁଣୀ ଓଷାକୁ ଜାକଜକମରେ ପାଳନ କରାଯାଇଥିଲା। ଖୁଦୁରୁକୁଣୀ ଓଷା
ମୁଖ୍ୟତଃ ଭାଦ୍ରବ ମାସରେ ପଡ଼ିଥାଏ, ଯେଉଁଥିରେ କି ଆମେ ଇଷ୍ଟଦେବୀ ମଙ୍ଗଳାଙ୍କୁ ପୂଜା କରିଥାଉ। ଏଥିରେ ଭାଇମାନଙ୍କର ଶୁଭମନା ସେ ଓଷାକୁ ସାଧାରଣତଃ କରାଯାଇଥାଏ। ଏଥିରେ ଝିଅମାନେ ସକାଳୁ ଉଠି ଫୁଲ ତୋଳି ଯାଆନ୍ତି ଓ ତାପରେ ଆସି ମଙ୍ଗଳଦେବୀଙ୍କୁ ସ୍ମରଣ କରିଥାନ୍ତି। ଇତିହାସରେ ବର୍ଣ୍ଣିତ ଯେ ଏହି ଓଷାରେ ଯାହା ବି କିଛି ମାନସିକ କରି ରଖାଯାଇଥାଏ ସବୁକିଛି ପୂରଣ ହୋଇଥାଏ। ମୁଁ ଖୁଦୁରୁକୁଣୀ ଓଷା ବିଷୟରେ କହିବି। ସାଧାରଣତଃ ଖୁଦୁରୁକୁଣୀ ଭାଦ୍ରବ ମାସରେ ପଡ଼େ, କେଉଁ ବର୍ଷ ପାଞ୍ଚ ପାଳି ପଡ଼େ ତ କେଉଁ ବର୍ଷ ଚାରି ପାଳି ପଡ଼େ, କିନ୍ତୁ ଏ ବର୍ଷ ଚାରି ପାଳି ପଡ଼ିଛି। ଆମେ ଏଥରକ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ ଏଇ ଖୁଦୁରୁକୁଣୀରେ, ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ପାଳି, ତ ଏଥରକ ଡ୍ୟାନ୍ସ ପ୍ରୋଗ୍ରାମ୍ ଭାବୁଛି ଭଲ ହେବ ବୋଲି। କିନ୍ତୁ ଏଥିରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆମ ଭାଇମାନେ କକେଇ ନନା, ସମସ୍ତେ ବି ଆମକୁ ସାହାଯ୍ୟ କରିଛନ୍ତି। ଆମେ ବି ଆଗରୁ ଦେଖି ଛୋଟ ପିଲାବେଳୁ ଆମେ ବି ଆଗରୁ ଦେଖିକି ଆସିଛୁ ଯେ ଆମ ପିସା ପିସି ମାନେ ବି ଆଗରୁ ଓଷା କରନ୍ତି, ସେମାନେ ବି ଭଲସେ କରନ୍ତି, କିନ୍ତୁ ସେମାନେ ଡ୍ୟାନ୍ସ ରଖିନାହାନ୍ତି। ଏଥରକ ଆମେ କିନ୍ତୁ ଡ୍ୟାନ୍ସ ରଖିଛୁ। ନୂଆପଡ଼ାରେ ଆୟୋଜିତ ହୋଇଛି ନୂଆଖାଇ ଭେଟଘାଟ। ଖଡ଼ିଆଳର ସାହୁ ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ପ୍ରାୟ 500 ଲୋକେ ଏହି ଅବସରରେ ଏକାଠି ହୋଇ ନୂଆ ଖାଇବା ସହ ନୂଆଖାଇ ପାଳନ କରାଯାଇଛି। ଏକତା ଓ ଭାତୃତ୍ୱର ପର୍ବ ହେଉଛି ନୂଆଖାଇ, ଯାହାକୁ ସାହୁପଡ଼ାଠାରେ ବେଶ ଧୁମଧାମରେ ପାଳନ କରାଯାଇଛି। ଅପଡେଟ୍ 3 କୁ 8 ରଖୁଛୁ। ନମସ୍କାର।